ଫ୍ରେଣ୍ଡ ଯେତେବେଳେ ଆପଣ ନିଜ ହ୍ୱାଟ୍ସଆପ୍ରେ ଗୋଟେ ନିଜ ଷ୍ଟାଟସ୍ଟେ ମିନ୍ସ ଗୋଟେ ଭିଡ଼ିଓ ହଉ କି ଗୋଟେ ନିଜର ଫଟୋ କିଛି ଅପଲୋଡ଼ କିଛି ମୋମେଣ୍ଟ ଆପଣ ଯେତେବେଳେ ଷ୍ଟାଟସ୍ ଦେଇକି ଅପଲୋଡ଼ କରିଥାନ୍ତି, ଆପଣ ତାର ବିଲୋସେସନ ଷ୍ଟାଟସ୍ର ବିଲୋସେସନରେ ଦେଖିଥିବେ ସେ ଟୁ ଫେସ୍ ଏମିତି କିଛି ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଉଛନ୍ତି। ସୋ ଫ୍ରେଣ୍ଡ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରିବି କି ପୁରା ଇଣ୍ଟରେଷ୍ଟିଂ ଟପିକ୍। ଆପଣ ଏ ଭିଡ଼ିଓରେ ଜାଣିପାରିବେ କି ହ୍ୱାଟ୍ସଆପ୍ରେ ଯେଉଁ ଆପଣ ଷ୍ଟାଟସ୍ ଅପଲୋଡ଼ କରିସାରିଲା ପରେ ଆପଣ କେତେ ସମୟ ପରେ ଦେଖିବେ ଯେ ସେଇଠି ସେ ଟୁ ଫେସ୍ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଉଛି, ଦେନ୍ ଏଇଟା କ'ଣ ପାଇଁ ଆପଣ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିପାରିବେ। ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ହୋଷ୍ଟ ଏଣ୍ଡ ଆପଣ ଦୋସ୍ତ କରୁଛନ୍। ଆପଣ ଯଦି ଟେକ୍ନୋଲୋଜି ସାଇନ୍ସ ଆଣ୍ଡ ଫାଇନାନ୍ସ ରିଲେଟେଡ୍ କିଛି ଭିଡ଼ିଓ ଏମିତି ପ୍ରକାର ଦେଖିବାକୁ ଚାହୁଁଛନ୍ତି, ଖାସ କରି ଯଦି ଆପଣ ଓଡ଼ିଶାରୁ ବିଜନେସ୍ କରୁଛନ୍ତି, ଦେନ୍ ଏ ଜେନେରାଲି ଆପଣଙ୍କ ପାଇଁ ବହୁତ ବଡ଼ ୟୁଜ୍ଫୁଲ୍ ହେଇକି ରହିବ। ଫାର୍ଷ୍ଟ ଅଫ୍ ଅଲ୍ ତ ଫ୍ରେଣ୍ଡ ଆପଣ ହ୍ୱାଟ୍ସଆପ୍ ବିଷୟରେ ଜାଣନ୍ତୁ। ଏବେ ହ୍ୱାଟ୍ସଆପ୍ର କରେଣ୍ଟ ସିଚୁଏସନ୍ କ'ଣ ଅଛି? ଦୁଇଟା ଲୋକ ଥିଲେ ଯୋଉଟା କି ଏଇଟାକୁ କ୍ରିଏଟ୍ କରୁଥିଲେ, ମିନ୍ସ ଫାଉଣ୍ଡେଡ୍ କରୁଥିଲେ, ସେଇଟା ଜଣେ ହେଉଛନ୍ତି ବହୁତ ସାରା ଲୋକ। ଯେତେବେଳେ ହ୍ୱାଟ୍ସଆପ୍ ଗୁଗୁଲ ପ୍ଲେ ଷ୍ଟୋର ଯେତେବେଳେ ଲଞ୍ଚ କଲା, ସେ ରିଲିଜ ଯେତେବେଳେ ହେଲା, ବହୁତ ସାରା ଷ୍ଟାର୍ଟିଂ ଡେରୁ ହିଁ ବହୁତ ସାରା ଲୋକ ଆପଣ ଇନଷ୍ଟଲ କରୁଛନ୍ତି। କ'ଣ ପାଇଁ ଏଇ ଆପ୍ଲିକେସନରେ ବହୁତ ସାରା ଫିଚର୍ସ ଆପଣ ବି ଅଲରେଡି ଜାଣିସାରିଥିବେ, କାହିଁକିନା ଆପଣ ସମସ୍ତଙ୍କ ସ୍ମାର୍ଟଫୋନରେ ଏଇଟା ଅଲରେଡି ଏବେ ଇନଷ୍ଟଲ ହେଇଛି। କାହିଁକିନା ଏ ହ୍ୱାଟ୍ସଆପ୍ ମିନ୍ସ ଏଇ ଆପ୍ ଫିଚର୍ସରେ ଆପଣଙ୍କୁ ବହୁତ ସାରା ଫିଚର୍ସ ଆପଣଙ୍କୁ ମିଳିଯିବ। ଗୋଟେ ହେଉଛି ଆପଣ ଯେଉଁ ପୂର୍ବରୁ ଯେଉଁ ମେଲ୍ରେ ଆପଣ ଗୋଟେ ପର୍ସନକୁ ମିନ୍ସ ଆପଣ ଗୋଟେ ଡକ୍ୟୁମେଣ୍ଟ ଆପଣ ସେଣ୍ଡ କରିବାର ଥିଲା, PDF ଫାଇଲ୍ଟା ଦେଲେ ଆପଣ ମେଲ୍କୁ ଯାଇକି ସେଣ୍ଡ କରିବେ, ଆପଣ କିଛି ଏମିତି ପ୍ରକାର ଆପ୍ଲିକେସନ୍ ଏମିତି କିଛି ଇଣ୍ଟରନେଟ୍ର ସୁବିଧା ନଥିଲା ଯେ ଆପଣ ତୁମେ ଯେଉଁଟାକୁ PDF ଫାଇଲ୍ କରିକି ଆପଣ ଡକ୍ୟୁମେଣ୍ଟ ସେଣ୍ଡ କରିପାରୁଥିଲେ। ବଟ୍ ଯେତେବେଳେ ହ୍ୱାଟ୍ସଆପ୍ ଲଞ୍ଚ କଲା, ସେତେବେଳେ ଆପଣ ଦେଖିବେ ଯେ ହ୍ୱାଟ୍ସଆପ୍ରେ ଆପଣ PDF ଫାଇଲ୍ ହଉ କି ଆପଣଙ୍କ ଭିଡ଼ିଓ, ଆପଣଙ୍କ ପର୍ସନାଲ୍ ଭିଡ଼ିଓ ହଉ କି କ'ଣ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆପଣ ଜଣକୁ ପର୍ସନକୁ ରିକ୍ୱେଷ୍ଟ ପିପୁଲ୍କୁ ଆପଣ ସେୟାର କରିପାରୁଥିଲେ। ଯେତେବେଳେ ବହୁତ ସାରା ଫିଚର୍ସ ଏମିତି ଦେଖିବାକୁ ମିଳିଲା ଏଇ ହ୍ୱାଟ୍ସଆପ୍ ଆପ୍ଲିକେସନ୍, ଦେନ୍ ଡେ ବାଇ ଡେ ବହୁତ ସାରା ଲୋକ ଆପଣ ଇନଷ୍ଟଲ୍ କରିସାରିଲା କରିବାର ଲାଗି। ଆପଣ ଏବେ ଯେତେବେଳେ ଗୁଗୁଲ ପ୍ଲେ ଷ୍ଟୋର୍କୁ ଯାଇ ଯେତେବେଳେ ଆପଣ ସର୍ଚ୍ଚ କରି ହ୍ୱାଟ୍ସଆପ୍ ଆପଣ ଦେଖିବେ ସେଇ ରିଲେସେସନ୍ରେ ଆପଣ ଦେଖିବେ ପାଖାପାଖି 1 ବିଲିୟନ୍ ୟୁଜର୍ସ ଏବେ କ୍ରସ୍ ହେବା ଉପରେ ଲାଗିଛି। ଏଣ୍ଟ୍ରେନ୍ସ ସକ୍ସେସଫୁଲ ମାର୍କ ଜୁକରବର୍ଗ ଯିଏକି ଆମର ଗୁଗୁଲ କରି ଫେସବୁକ୍ର CEO, ସେ କ'ଣ କଲେ ସକ୍ସେସଫୁଲ ହ୍ୱାଟ୍ସଆପ୍କୁ ସେ 2014ରେ ଅନ୍ କରିସାରିଲେ, ମିନ୍ସ ପର୍ଚେସ୍ କଲେ। ଆପଣ ତାର ପ୍ରାଇସ୍ ରେଞ୍ଜ ଜାଣିଲେ ଆପଣ ସବୁ ହେଇଯିବେ ପାଖାପାଖି 19 ବିଲିୟନ୍ ଡଲାର୍ରେ ସେ କ'ଣ କଲେ ପର୍ଚେସ୍ କରିଥିଲେ ହ୍ୱାଟ୍ସଆପ୍। ତାହେଲେ ଗୋଟେ ରିଜନ୍ ପାଇଁ ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ଟେ ସେୟାର କରିଥାନ୍ତି, ସେ ରିଲେସେସନ୍ରେ ଆପଣ ଷ୍ଟାଟସ୍ରେ ରିଲେସେସନ୍ରେ ଦେଖୁଥିଲେ କି ଷ୍ଟାଟସ୍ଟା ଆପଣ ଫେସବୁକ୍ରେ ସେୟାର ଟୁ ଫେସବୁକ୍ ଏମିତି କିଛି ଅପସନ୍ ଆପଣ ଦେଖୁଥିବ। ଆପଣ ବି ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ ହ୍ୱାଟ୍ସଆପ୍ର ୱିକିପେଡ଼ିଆ ତାକୁ ଯାଇକି ଆପଣ ପଢ଼ିବେ, ଦେଖିବେ ଆପଣ ପ୍ୟାରେଣ୍ଟସ୍ ମିନ୍ସ ତାର ଅନର୍ ହିସାବରେ ଆପଣ ଦେଖିବେ ଫେସବୁକ୍ ବୋଲି ବି ସେମିତି କିଛି ଅପସନ୍ ଦେଖିଥିବେ। ଫ୍ରେଣ୍ଡ ଏବେ ସବୁ ରାଇଟ୍ ଫେସବୁକ୍ ପାଖରେ ଅଛି, କାହିଁକିନା ସେ ଅଲରେଡି ହ୍ୱାଟ୍ସଆପ୍କୁ 2014ରୁ ଅନ୍ କରିସାରିଲାଣି। ଏବେ ଯେତିକି ସବୁ ଆପଣ ଫିଚର୍ସ ଦେଖୁଛନ୍ତି ସେଇଟା ସବୁ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଯେଉଁ କୋଲାବରେସନ୍ ନେଇକି ସେମାନେ ଫିଚର୍ସ ଆଣିଥାନ୍ତି। ସୋ ଫ୍ରେଣ୍ଡ ଏଇଟା କିଛି ସର୍ଟ ଇନଫର୍ମେସନ୍ ଭିଡ଼ିଓ ଥିଲା କି ଆପଣ ହ୍ୱାଟ୍ସଆପ୍ରେ ଯେତେବେଳେ ଗୋଟେ ଷ୍ଟାଟସ୍ଟେ ସେୟାର କରିଥାନ୍ତି, କାହିଁକି ସେଇଟା ସେୟାର ଟୁ ଫେସବୁକ୍ ଲେଖା ହେଉଛି, ଏଇଟା କିଛି ସର୍ଟ ଇନଫର୍ମେସନ୍ ଭିଡ଼ିଓ ଥିଲା। ଯଦି ଫ୍ରେଣ୍ଡ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଦେନ୍ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ, ଖାସ କରି ଯଦି ଆପଣ ଓଡ଼ିଶାର ବିଲଂସ। ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କର ଫ୍ରେଣ୍ଡ, ସେମାନଙ୍କ ପାଇଁ ବି ୟୁଜ୍ଫୁଲ୍ ହେଇକି ରହିବ। ସୋ ହୋପ୍ ୟୁ ଲାଇକ୍ ଇଟ୍। ଥ୍ୟାଙ୍କ୍ ୟୁ।